ଶୀତ ତ ବହୁତ ପଡ଼ିଛି। ଏହି ସମୟରେ ପିଲାମାନଙ୍କୁ ଥଣ୍ଡା କାଶ ପ୍ରାୟ ସବୁବେଳେ ଲାଗି ରହିବ। ତ ସେମାନଙ୍କୁ କ୍ୟୁର କରିବା ବହୁତ ମୁସ୍କିଲ ନା, କାହିଁକି ନା ସେମାନେ ନା ତ ଅଦା ଖାଆନ୍ତି ଆଉ ନା ହିଁ ସେ ପିତା କାଢ଼ା ପିଅନ୍ତି। ତ ମୁଁ ଆଜି ଯେଉଁ ଆୟୁର୍ବେଦିକ ରେସିପିଟି ନେଇକି ଆସିଛି, ଇଏ ପିଲାଠୁ ବୟସ୍କ ଲୋକ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ପିଲାମାନେ ତାକୁ ଖୁସିରେ ଖାଇବେ, କାହିଁକି ନା ଇଏ ପିତା ଲାଗିବ ନା ଇଏ କଡ଼ା ଲାଗିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଯଦି ଆଜିର ରେସିପି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ରହିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଜିର ଏ ଆୟୁର୍ବେଦିକ ରେସିପିଟିକୁ ଷ୍ଟାର୍ଟ କରିନେବା। ରେସିପି ଷ୍ଟାର୍ଟ ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କଟୁରୀ ଅଦା ନେଇଛି। ଆପଣ ଚେଷ୍ଟା କରିବେ ସବୁବେଳେ ଫ୍ରେଶ୍ ଅଦା ନେବା ପାଇଁ। ଫ୍ରେଶ୍ ଆଉ ମୋଟା ମୋଟା ସାଇଜ୍ର ଯେଉଁ ଅଦାଟା ଆସେ ତାକୁ ନେବେ। ତାକୁ ମୁଁ ଏମିତି ରଫଲି କାଟିକି ନେଇଯାଇଛି। ଏ ସବୁକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି ଆଉ ତା'ର ଗୋଟେ ପେଷ୍ଟ ବନେଇଦେବି। ତେବେ ଚାଲନ୍ତୁ ଆମେ ଏହାକୁ ଏକ ପେଷ୍ଟ ବନେଇ ନେବା। ମୁଁ ଏସବୁ ଗୋଟେ ଜାର୍କୁ ଦେଇ ଦେଉଛି। ଧ୍ୟାନ ରଖିବେ ଆପଣ ଏଥିରେ ଆଦୌ ପାଣି ନ ଦେଇକି ୟାର ଗୋଟେ ପେଷ୍ଟ ବନେଇବେ। ଏଇଠି ଦେଖନ୍ତୁ ମୁଁ ପେଷ୍ଟ ରେଡ଼ି କରି ନେଇଛି। ପେଷ୍ଟ ଆମର ବିଲକୁଲ ଏମିତି ହିଁ ରହିବ। ଏବେ ମୁଁ ଗୋଟେ ଥାଳି ନେଇଯାଉଛି ଆଉ ଥାଳିରେ କିଛି ଘିଅ ଦେଇ ଦେଉଛି। ଘିଅକୁ ଆମେ ଭଲ ଭାବରେ ଟିକେ ଥାଳି ସହିତ ଗ୍ରୀସ୍ କରିନେବା, କାହିଁକିନା ଆମେ ଯେତେବେଳେ ରେସିପିଟି ଷ୍ଟାର୍ଟ କରିବା ତାପରେ ଆମକୁ ଫଟାଫଟ ଥାଳିରେ ହିଁ ତାକୁ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ତ ଆମକୁ ସେତେବେଳେ ଏସବୁ କରିବା ପାଇଁ ସମୟ ମିଳିବନି। ତ ସେଥିପାଇଁ ମୁଁ ଏସବୁ ଆଗରୁ କରିକି ରଖିଦେଉଛି। ଏବେ ଚାଲନ୍ତୁ ଯେଉଁ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି ତାକୁ ମୁଁ ଗୋଟେ କଢ଼େଇକୁ ଟ୍ରାନ୍ସଫର୍ କରିଦେଉଛି। ମୋର ଏଠି ଦେଖନ୍ତୁ ଅଦା ଗୋଟେ କପ୍ ହେଇଛି। ମୁଁ ଏଇ ମେଜରିଂ କପ୍ରେ ମାପ କରିକି ନେଇଛି। ତ ସେଇ ମେଜରିଂ କପ୍ରେ ମୁଁ 2 କପ୍ରୁ ଟିକେ କମ୍ ଗୁଡ଼ ଦେଉଛି। ଆପଣ ଏଠି ଚାହିଁଲେ ଆଉ ଟିକେ ଅଧିକା ମଧ୍ୟ ଦେଇପାରିବେ। ଆପଣ ୟାକୁ ଗୁଡ଼ ଆଉ ଚିନିରେ ମିଶାଇକି ମଧ୍ୟ କରିପାରିବେ କିମ୍ବା ଚିନିରେ କେବଳ ମଧ୍ୟ କରିପାରିବେ। ଏବେ ମୁଁ ଗୁଡ଼ ଆଉ ଅଦାକୁ ଟିକେ ମିକ୍ସ କରି ନେଉଛି। ଏବେ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇ ଦେଇଛି ଆଉ ସେ କଢ଼େଇକୁ ମୁଁ ଏବେ ଗ୍ୟାସ୍ ଉପରେ ବସି ଦେଇଛି। ଗ୍ୟାସ୍ରେ ଦେବା କ୍ଷଣି ଆପଣ ସବୁବେଳେ ଲଗାତାର ୟାକୁ ଚଲେଇ ଚାଲିବେ, ନହେଲେ ଆମେ ଯେତେବେଳେ ଗୁଡ଼ ଦେଇଛନ୍ତି ତ ତାକୁ ତଳେ ଲାଗିଯିବା ଟିକେ ଜଳିଯିବାର ଚାନ୍ସ ରହୁଛି। ତ ଆପଣ ଏମିତି ଲଗାତାର ଚଲେଇ ଚାଲିବେ। ଦେଖନ୍ତୁ ମୁଁ ଏଠି ଲଗାତାର ଚଲେଇ ଚାଲିଛି। ଆପଣ ଏଥିରେ ଯଦି ଅଦାର କିଛି ଖଣ୍ଡ ରହୁଛି ତ ଭଲ ଭାବରେ ତାକୁ ଚେକ୍ କରିନିଅନ୍ତୁ ଆଉ ସେ ଖଣ୍ଡଟିକୁ କାଢ଼ି ନିଅନ୍ତୁ, କାହିଁକିନା ଅଦାର ଖଣ୍ଡ ଯଦି ପାଟିକି ଯିବ ତ ଏକଦମ ସେ ବ୍ଲାଷ୍ଟ କରିବ ଆଉ ଏକଦମ ଟେଷ୍ଟ ଖରାପ କରିଦେବ। ଦେଖନ୍ତୁ ମୁଁ ଚଲେଇ ସାରିଲିଣି। ଇଏ ଏକଦମ ଆମର ଗୁଡ଼ର ଯେଉଁ ବ୍ରାଉନ୍ କଲର୍ଟା ସେ ବି ହେଇଗଲାଣି। ଏବେ ମୁଁ ଏଇ ଷ୍ଟେଜ୍ରେ କିଛି ତା'ର ଫ୍ଲେଭର୍ ଆଡ଼୍ କରୁଛି। ଅଧା ଚାମଚ ଗୁଜୁରାତିର ପାଉଡ଼ର, ଅଧା ଚାମଚ ଗୋଲମରିଚ ପାଉଡ଼ର। ମୁଁ ଏଟାକୁ ଛେଚିକି ନେଇଛି। ଆପଣ ଗୋଲମରିଚ ପାଉଡ଼ରଟା ଯେଉଁ ଦୋକାନରୁ ମିଳେ ତାକୁ ୟୁଜ୍ କରିବେନି, ଚେଷ୍ଟା କରିବେ ସବୁବେଳେ ଛେଚିକି ଦେବା ପାଇଁ। ଅଧା ଚାମଚ କଳା ଲୁଣ। ଆପଣ ଏଠି ନର୍ମାଲ ଲୁଣ ମଧ୍ୟ ୟୁଜ୍ କରିପାରିବେ, ତ କଳା ଲୁଣର କ୍ୱାଣ୍ଟିଟି ଟିକେ କମ୍ କରିଦେବେ, କିନ୍ତୁ କଳା ଲୁଣ ଦେଲେ ୟାର ଟେଷ୍ଟ ଭଲ ରହିବ। ଏବେ ଏସବୁକୁ ମୁଁ ଭଲ ଭାବରେ ଟିକେ ମିକ୍ସ କରି ନେଉଛି। କିଛି ସମୟ ମିକ୍ସ କଲା ପରେ ଦେଖନ୍ତୁ ମୁଁ ଏଠି ଚେକ୍ କରୁଛି ଆମର ଏଇ ରେସିପିଟା ଗୋଟେ ତାର ବାଲାର
चासनी बनवा दरकार। देखो मुझे आंगुली रे देखई नौची। अन्य गोटे उपाय मु बते दूची, गोटे ताटिया रे आपण किछि पानी नहीं जिवे, आउ से जो आमर ग्रेवीटा बनाऊँच तार 2-4 ड्रप से पानी रे दे देबे, आ ताकू 30 सेकंड पे ठंडा हवा छाड़ी देबे। एबे मु देखौची, देखंतु पानी रे जोटा मु रखिथिली सेटा गोटे गोलाकार एमिति आमे करूचंती। तो देखंतु से गोटे गोलाकार एमिति बनी जाउची। तो हमकु जणा पड़ी जिवो एथिरे जे हमर परफेक्ट चासनी बनी सारची बोली। एबे हमर एटा बिल्कुल रेडी हेई गला। एबे हमें गैस रो फ्लेम को ऑफ कर दबा और संगे संगे एको जो थाली हमें घियो रे घसी रखिथिले सेथिरे ट्रांसफर कर दबा। आपण एथिरे अधिक टिके टेस्ट बढ़ावा पई चाहिले मध्ये किछि बादाम किंबा किछि ड्राई फ्रूट्स भी काटिकी देई परिबे, जहा फल पिला को आउ टिके अधिका भी टेस्ट भी लागिवो आउ हेल्दी भी होबो। थाली रे मैं सब भल भाव ट्रांसफर कर दौची। देखो मु घसिकी आमर कढ़ई चारिपटे जतिक लगी ताकू मध्य दे दौची। थाली रे दबा मात्रके से तार सेफ नवा स्टार्ट कर दबो। आमे जस्ट टिके ताको एमती मु गोटे पिठा काढ़िकारे ताको टिके समान कर दौची। एईटा को आमे अध घंटे पाई टिके ठंडा पाई छाड़ देवा। बेसी ठंडा एठी आवश्यक नाही। टिके ठंडा हैला परे एबे भी ये गरम अछि, किंतु सही समय रे आमे टिके तार कट लगे देवा। काहे कि ना ये जदी बेसी ठंडा हे जिवो तो से समय रे आमे जेहेतु गुड़ देइचंती से पूरा बाइंडिंग हे जिवो आ आमे कट लगे परिबानी। तो मु एई समय रे ही ताको कट लगे दउची, जहा फल रे हमर ठंडा हैले हम पीस गुडी को भल भाव रे बाहर जिवो। गुड़ रे बहुत सारा विटामिन मिनरल्स थाए, जेमिति कि आयरन, पोटासियम, जिंक, विटामिन सी, फॉस्फोरस, मैग्नीशियम। आ गुड़ भी आमर डाइजेशन प्रक्रिया को भल भाव रे टिके इम्प्रूव करे। एठी देखंतु मु सब काटिकी नेइची। एथिरो आपण देखि पारथे हमर कटा केते सुंदर हेइची। हमर पीस गुडी को भी भल भाव रे बाहर जाईची। तो एथिरो गोटिए दियंतु 7 दिन पिला मानको देखिबे आपनको पिलांक मानको पाखरे केबे भी ठंडा आ काश रहिबोनी। एमितरे भी तो आमको टिके जगिकी चलिया पाई पड़िबो, अत्यधिक शीत होउची, किंतु एथिरो आपण गोटिए दियंतु देखिबे बहुत इंप्रूव होबो आपनकर पिलांकर शरीर। तो आजिर रेसिपीटी जदि आपण मानको पसंद आसीथिबो तेबे प्लीज मो चैनल को लाइक करिवे, शेयर करिवे और सब्सक्राइब निश्चय करि नेबे। कोणी आसीबे आ गोटिए नुवा वीडियो सहित। सेते बेला पर्यंत रहिली। नमस्कार। जय जगन्नाथ।